ଟିମ୍ ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର। ଦେଖିବା ଖବରକାଗଜରେ ମେନ୍ ହେଡିଂ ଆଜି କ'ଣ ବାହାରିଛି ଦେଖିବା ଦେଖିବା। କରୋନା କାଳରେ 501 କୋଭିଡ୍ ଆଚ୍ଛା ହେ ମେନ୍ ଖବର ବାହାରିଛି। ପୁଅ ବୋହୂଙ୍କ ଅତ୍ୟାଚାର ସହି ନ ପାରି ବୃଦ୍ଧ ବାପା ମା ଘର ଛାଡ଼ିଲେ। ଘର କାହିଁ ଛାଡ଼ୁଥିଲ ଘର କାହିଁ ଛାଡ଼ୁଥିଲ? ମୁଁ ସିନିୟର ସିଟିଜେନ୍ ମନୋରଞ୍ଜନ ମହାନ୍ତି, ମୋ ପୁଅ ମୋ ଘର ଛାଡ଼ିକି ଯାଇଛନ୍ତି, ମୁଁ ତ କାହିଁକି ଘର ଛାଡ଼ିବାକୁ ଚିନ୍ତା କରୁନାହିଁ। ଏ ବୟସରେ ମୁଁ ମଣିକୁ ଆର କରୁଛି, ମାର୍କେଟରେ ଯାଉଛି, ପରିବା ଆଣୁଛି, କ୍ଷୀର ଆଣୁଛି। ଏଇ ବୟସରେ ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ମନୋରଞ୍ଜନ ମହାନ୍ତି, ସିନିୟର ସିଟିଜେନ୍ ମନୋରଞ୍ଜନ ମହାନ୍ତି। ତମେ ପୁଅ ବୋହୂ ଧମକେଇବେ, ବାପା ମା ଘରୁ ଛାଡ଼ି ଚାଲିଯିବେ। ତମେ ମନୋରଞ୍ଜନ ମହାନ୍ତି ହେଲେ ତମେ ମନୋରମା, ମୁଁ ମନୋରମା ମହାନ୍ତି। ଆଉ ତମେ ଯୋଉ ଷ୍ଟ୍ରଙ୍ଗ ଅଛ କଣ ପାଇଁ ଜାଣିଛ? କଣ ପାଇଁ? ମୁଁ ଡେଲି ଡେଲି ଲିଙ୍ଗରାଜ ମନ୍ଦିର ଯାଇ ତମ ପାଇଁ ହାତ ଯୋଡ଼ିକି ଆସେ। ଆଉ ଯେବେଠୁ ଆମ ପୁଅ ବୋହୂ ଆମକୁ ଛାଡ଼ିକି ଗଲେଣି, ସେବେଠୁ ଯଦି ଆମେ ଯଦି ଷ୍ଟ୍ରଙ୍ଗ ନଥାନ୍ତୁ ତାହେଲେ ଦିହେଁ କୋଉ ଗାତକୁ ଯାଆନ୍ତେନି। ନା ନା, ମୁଁ ଏତେ ଶୀଘ୍ର ଗାତକୁ ଯିବି ନାହିଁ। ହେଇଟି ମନୋରମା, ତମେ ଯୋଉ ମୋତେ ଖାଇବାକୁ ଦଉଛ, ଭୁଞ୍ଜି ଦଉଛ, 9 ଭଜା 6 ତିଣ କରିକି, ବଡ଼ି ଭଜା, ଶାଗ, ଆଉ ଆଳୁ ଭର୍ତ୍ତା, କଦଳୀ ଭଜା, ଆଉ ଏଇ ବୟସର ଦେଖ ମୋତେ, ମୋ ବୁଢ଼ୀ ମୋତେ କେମିତି ଷ୍ଟ୍ରଙ୍ଗ କରି ରଖିଛି। ଆମେ କାହା ଉପରେ ନିର୍ଭର କରୁଛେ? ପୁଅକୁ ପୁଅ ବୋହୂ ଆମକୁ ନ ପଚାରନ୍ତୁ, ଆମେ ଆମେ କାହା ଉପରେ ନିର୍ଭର କରିଛେ? ଆରେ ଆରେ, ତମ ପାଖରୁ ସନ୍ଧ୍ୟାବେଳେ ମୁଁ ଚା ନ ପିଇଲେ ମୋତେ ବା ଦିନମାନ କିଛି ଭଲ ଲାଗେ ନାହିଁ। ତମ ହାତରୁ ଚା କବେ ପିଇଦେଲେ ସନ୍ଧ୍ୟାବେଳେ ମୋ ମୋ ଦେହ ଯେମିତି 16 ବର୍ଷ ଟକା ଭଳିଆ କାମ କରେ। ଥାଉ ଥାଉ, ମୁଁ ତମ ଫୁଲୁଆ କଥା ଶୁଣ। ଆମେ ଏମିତି ଗେଲ ଥଟା ବୁଢ଼ାବୁଢ଼ି ହେଉଛେ, ବୟସ ଏତେ ଗଡ଼ିଗଲେ ବି ଆମକୁ ଜଣାପଡ଼ୁଛି ଆମ ଭିତରେ କେଉଁ ଦିନ ପାଟିମୁଣ୍ଡ ଅଛି, ଆମ ସମ୍ପର୍କ ଭଲ ଅଛି ନା ନାହିଁ। କେହି ନଥାନ୍ତୁ, ଆମେ ନିଜ କାମ ନିଜେ କରିବା, କାହା ଉପରେ ନିର୍ଭର କରିବା ନାହିଁ। କିଏ ଯାଉଛୁ ଯାଉଛନ୍ତି ଯାଆନ୍ତୁ, ପୁଅ ବୋହୂ କୁଆଡ଼େ ଯିବେ ଯାଆନ୍ତୁ, ଆମ କାମ ନିଜେ କରିବା। ଏ ବର୍ଷରେ ଆମେ ଖୁସିରେ ଅଛନ୍ତି। ମୁଁ ସିନିୟର ସିଟିଜେନ୍ ମନୋରଞ୍ଜନ ମହାନ୍ତି, ଏ ମୋ ବୟସ ବଢ଼ିଗଲେ ବି ମନ ଏତେ ଦୁର୍ବଳ ହେଇନି, ମୋ ମନ ସବୁବେଳେ ଟୋକା ହେଇଟି। ମୁଁ ଜାଣିଛି ମୋ ବୁଢ଼ୀ, ମୋ ବୁଢ଼ୀ ମୋତେ ବଙ୍କୁଲି ବାଡ଼ି ଧରେଇ ଦେବନି। ଏମିତି ତ ଗେଲେ ଗଲେ ହେଇକିନା ଦିନ ପଳେଇଲା, ଆଉ ଏମିତି ଗେଲେ ଗଲେ ହେଇ ତମ ପୁଅ ବୋହୂ ତମକୁ ଛାଡ଼ିକି ପଳେଇଲେ। ଆମେ ବି ବୁଢ଼ା ବୁଢ଼ୀ ଗେଲ ତଟା ହଉ, ତମେ ମୋତେ କୋଉଥିରେ ଛାଡ଼ି ଚାଲିଯିବନି ତ? ତମକୁ ଛାଡ଼ି ମୁଁ କୁଆଡ଼େ ଯିବି ବା, କାହିଁକି ଛାଡ଼ିକି ଯିବି ତମକୁ? ନାଇଁ, ମୁଁ ଭାବିଲି, ମୁଁ ଭାବିଲି ମନୋରମା, ତମେ ତମ ପୁଅ ବୋହୂକୁ ଟିକେ ପଳେଇବ। ପୁଅ ବୋହୂ ପାଖକୁ ଯାଉଥିଲି ନା, ଯାଉନ, ତମେ ତ ମୋର ସ୍ୱର୍ଗ, ମତ୍ୟ, ପାତାଳ ସବୁକିଛି, ତାପରେ ତମେ ମୋର ଇହକାଳ ପରକାଳ ଦେବତା। ହେ ତମରି ନାଗି ଏଇ ଶଙ୍ଖା ସିନ୍ଦୁର ସବୁ ମୋର ବଜାର, ତମକୁ ଛାଡ଼ି କୁଆଡ଼େ ଯିବି ମୁଁ? ହଉ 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 ହଉ, ଆମର ବୁଢ଼ା ବୁଢ଼ୀ ଏଇ ବି ଆମେ ନିଜ କାମ ନିଜେ କରିବା, ନିଜ ମାର୍କେଟ ଆମେ ନିଜେ ବୁଝିବା, କାହା କାହା ପ୍ରତି ଆମେ ନିର୍ଭର କାହିଁକି କାହା କାହା ଉପରେ ଆମେ ଦୟାରେ ରହିବା? ନିଜ କାମ ନିଜେ ଆମେ କରିବା, ବାଡ଼ି ଘରେ ଫସଲ କରିବା, ବାଇଗଣ ଗଛ ଲଗେଇବା, ବିଲାତି ଗଛ ଲଗେଇବା, ସବୁ କାମ ନିଜ କାମ ନିଜେ କରିବା। ମୁଁ ବା ଆମ କିଆରୀରେ ଶାଗ ଲଗେଇଛି, ସେଇ ଶାଗକୁ ତମକୁ ଘରେ ଦେଇକି ଦେବୁନି, ତମେ ଖାଉ ନା? ହଁ, ଏ ଆମେ ଯେପର୍ଯ୍ୟନ୍ତ ଆମ ହାତ ଗୋଡ ଷ୍ଟ୍ରଙ୍ଗ ଅଛି, ଆମ କାମ କାହିଁ ଆମେ ନିଜେ ନ କରିବା? ଆମ କାମ ଆମେ ନିଜେ କରିବା। ମନୋରମା ମନୋରମା, ଏଇ ଦେଖିଲ ଦେଖିଲ ଆମ କଲିଙ୍ଗ ବେଲ କିଏ ବଜେଇଲା? ଖବର ନ ଦେଖିକି ପଳେଇ ଆସିଲ, ମୁଣ୍ଡିଆ ଦରକାର ନାହିଁ। ଏ ଘରୁ ଗଲାବେଳେ ଯୋଉ ମୁଣ୍ଡିଆ ସିଏ ମାରିକି ଯାଇଛି, ଏ ପର୍ଯ୍ୟନ୍ତ ମୋରେ ମନେ ଅଛି, ଆଉ ମୁଣ୍ଡିଆ କଣ? ଆମେ ଆମେ ଠିକ ଆମେ ଆମେ ବୁଢା ବୁଢ଼ୀ ଠିକ ଅଛୁ, ମୁଣ୍ଡିଆ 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 ଦରକାର ଆମକୁ, ଆଉ ସେ ଯୋଉ ଅଲଣା ପ୍ରେମ ଆଉ ଦେଖେଇବା ଦରକାର ନାହିଁ। ଆମେ ବହୁତ ତମ ଅଲଣା ପ୍ରେମ ସହି ସହି ରହିଛୁ, ଆମେ ଏ ବୟସରେ ବି ବହୁତ ଷ୍ଟ୍ରଙ୍ଗ ଅଛୁ। କଣ କଥା ହେଇଛି କୁହ, କାହିଁକି ଆଇଛୁ? କୁଆଡ଼େ କୁଆଡ଼େ ଆଇଛୁ? କଥା କହିବି ବାବା, ବାହାରେ ପିଜ୍ଜା ବର୍ଗର ଖାଇ ଖାଇ ମୋତେ ପାଟିରେ ଅଲଣିଆ ଲାଗିଲାଣି, ସେଥିପାଇଁ ମୁଁ ଘରକୁ
ବେଶୀ ମମିଙ୍କ ହାତର ମାନେ ଦେଶୀ ଖାଦ୍ୟ ଖାଇବା ପାଇଁ ସେ ଯୋଉ ବଡି ଚଟନୀ ଯୋଉ କରନ୍ତି ମୋତେ ସେଟା କଣ ଆସେ ମୋତେ ପିଜ୍ଜା ବର୍ଗର ସାଣ୍ଡୱିଚ୍ ଏଇଟା ଆସେ ନା ମୋତେ ସେଟା ଆସେନି ଘରେ ରୋଷେଇ ହଉନି ଶୁଣିଲଣି ବୋଉ ଆମର କଣ କହିଲା ବୋଉ କହିଲା ପିଜ୍ଜା ବର୍ଗର ସେଇ ଯୋଉ କଣ ନମ୍ବା ନମ୍ବା ପୋକ ଜିଆ ନଖା ତାକୁ ଖାଇକି ରହିବା ଲୋକ ସେମାନେ ଖାଇଲେ ତାଙ୍କୁ କହୁଛୁ ରୋଷେଇ କଥା ନା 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 ମୋ ମମି ବଢିଆ ରୋଷେଇ କରନ୍ତି ସେଥିପାଇଁ ମୁଁ କହିଛି ନା ଆମେ ଆସିକି ଆମେ ଘରେ ଖାଇବା ମୁଁ ଏଇ ବାଟେ ଯାଉଥିଲି ଭାରି ମମି କଥା ମନେ ପଡ଼ିଲା ଯେତେ ହେଲା ମମି ସେ ମୋର ତା ହାତ ରନ୍ଧା ଖାଇବାକୁ ମୋର ବହୁତ ଭଲ ତାକୁ କହିଲି ଆସ ଆମ ମମି ଜାଣିଦେବି ହେଇଟି ପେଟ ପଡ଼ିଗଲା ତ ବାପା ମାଙ୍କ କଥା ମନେ ପଡ଼ିଗଲା ଛୁଆଙ୍କର ତାହେଲେ ସେ ପୁରା କଥାକୁ ଆପଣ ଧରିଛନ୍ତି ଆଉ ସେ ପୁରା କଥାକୁ ଯଦି ଆପଣ ରାଗିଛନ୍ତି ଆମ ଉପରେ ଭାବୁଛି ମୁଁ ରାଗିଛନ୍ତି ଆରେ ନାଇଁ ବା ତମ ଦାଦି ତମ ଉପରେ ଜମା ରାଗି ନାହାନ୍ତି ରାଗି ନାହାନ୍ତି ନାଇଁ ନାଇଁ ଜମା ରାଗି ନାହାନ୍ତି ତାର ଗୋଟିଏ ପୁଅ ସେ ରାଗିବ ମୋ ଉପରେ ତମେ ସତ କହୁଛ ମମି ବାପା ଉପରେ ବିଲକୁଲ ବି ରାଗି ନାହାନ୍ତି ବାପା ମୁଁ ଏତେ ଭଲ ପାଆନ୍ତି ଆରେ ହଁ ମା ମୁଁ ସତ କହୁଛି ତମ ଦାଦି ତମ ଉପରେ ଜମା ରାଗି ନାହାନ୍ତି ମୁଁ ରାଗିବି କାହିଁକି ମୁଁ ପୁରା ଖୁସିରେ ନାଚି ନାଚି ଗାଁକୁ ଗାଁବାଲା ଲୋକଙ୍କୁ କୁହେ ଆସରେ ଦେଖ ଦେଖ ଆମ ଘରେ କାମ କିଛି ନାହିଁ ମୋ ବୋଉ କିଛି କାମ ନ କରିକି ଦିନ 11 ପର୍ଯ୍ୟନ୍ତ ଶୋଉଛି ମୁଁ ବା ସେ ନାଚ ଦେଖିଛି ସତେକି ଯେମିତି ରାମଲୀଳାରେ ରାବଣ ନାଚୁଛି କୁଳାଙ୍ଗାରରେ ଦି ଘଣ୍ଟା ସେ ମୋବାଇଲ ଦେଖି ଦିଅନ୍ତୁ 6 ଶୋଇବେ ରାତି ହେଲେ ଉଠିବେ ମୋ ସ୍ତ୍ରୀ 6 ଶୋଇବ ରାତିରେ ଉଠିବ ସେ ଖାଇବ କେତେବେଳେ ଗୋଟେ କାମ କରିବୁ ରାତିରେ ସିଏ ମୋ ବୋଉ ଛୁଆ ମୋବାଇଲ ଦେଖିବ ତୋର ରୋଷେଇ କରିବ ହେରେ କୁଳାଙ୍ଗାର ଚୁଟି କଣ କୁକୁଡ଼ା ଜଟ ଭଳିଆ କରିଛୁ ପାର୍ଟି ପିକନିକ୍ ଆଟେଣ୍ଡ କରୁଛୁ ତ ସେଥିପାଇଁ ମୁଁ ତାଙ୍କୁ କହିଲି ସେ ଆଗ ଟିକେ ପଛ ଟିକେ ତମେ ନାଲିଆ କରିଦିଅ କଥା କ'ଣ କି ମୋ ଫ୍ରେଣ୍ଡ ମାନେ ଟିକେ ଦେଖିଲେ ତାଙ୍କ ଆଟ୍ରାକ୍ସନ ବଢିବ ତ ସେଥିପାଇଁ ପଡ଼ୁଛି ମାନେ ଆଟ୍ରାକ୍ସନ ମୁଁ ଯେଉଁଠି ଛିଡ଼ା ପଡ଼ୁଛି ସେଠି ଖାଲି ଲୋକମାନେ ମୋତେ ବୁଲିକି ଅରୁଛନ୍ତି ସମସ୍ତେ କେବଳ ଚୁଟି ପାଇଁ ମୁଁ ବେଶୀ ହାଇଲାଇଟ୍ ବୁଝିଲେ ବାପା ସେ କରିଦିଅନ୍ତେ ମୁଁ ତାଙ୍କୁ ବାଧ୍ୟ କରିକି କଲି ବା ମୁଁ ବୁଝିଲେ ଡାଡି ମୁଁ ଏଇ ଚୁଟି ନାଲି କରିଦେଉଥିଲି ଯେତେବେଳେ ସେ ମୋତେ କ'ଣ ନିଅନ୍ତି କି ସାଥିରେ ଯେ ପାର୍ଟି ପିକନିକ୍ ଜାଣି ସେ ମୋତେ ସାଥିରେ ନିଅନ୍ତିନି ମୋତେ ସେ କହିଲେ ତାଙ୍କୁ ଗୋଟେ କଥା କର ଆଗ ଚୁଟି ନାଲି କର ପଛ ଚୁଟି ନାଲି କର ଭଲ ଷ୍ଟାଇଲରେ ଚୁଟି କାଟ ମୋ ସହିତ ପାର୍ଟି ପିକନିକ୍ ଯିବ ସେଇଥିପାଇଁ ମୁଁ ତାଙ୍କ କଥା ମାନିକି ଏ ଷ୍ଟାଇଲଟା କରିଛି ଏ କଲର୍ଟାକୁ ଦେଇଛି କୁଳାଙ୍ଗାରରେ ମନୋରମା ଶୁଣୁଛ ଶୁଣୁଛ ତମେ ତ ଜାଣିପାରୁ ନ ତମ ପୁଅ ପୁରା ନାଲି ଚୁଟି କରି ପୁରା ଫିଲ୍ମ ହିରୋ ଭଳିଆ ଦେଖାଯାଉଛି ଫିଲ୍ମ ହିରୋ ନା ଅଷ୍ଟ୍ରେଲିଆ ଗଞ୍ଜା ଆମର ମୋତେ ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ମୁଁ ଦେଖାଯାଉଛି ମୋତେ କହିଲ ମୋତେ ଭାରି ବାଧିଲା ମୁଁ ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ଦେଖାଯାଉଛି ଆପଣ ଏ କଥା କହିଲେ ଯେ ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି ଆଜିଠାରୁ ଏ ଘରେ ମୁଁ ଏଠି ରହିବି ଆରେ ତୁ ବା ଘରକୁ କୁଆଡ଼େ ଖାଇବା ପାଇଁ ଆଇଥିଲୁ ଏଇ ଦେଖ ଆମେ ରହିବା ପାଇଁ କହିଲାଣି ଘରେ ରହିବୁ ତୋ ଫ୍ଲାଟ ସେଇ କଥା ତ ମୁଁ କହୁଛି ମୁଁ ଯେଉଁ ଖାଇବା ପାଇଁ ଏଇଟା ହେଉଛି ବାହାନା ଏଇଟା ହେଉଛି ଅଭିନୟ ପ୍ରକୃତ କଥାଟା ମୁଁ କହୁଛି ଶୁଣନ୍ତୁ ନା ହାଇ ସୋସାଇଟିରେ ଚଳିବା ପାଇଁ ମୁଁ ସିନା ଫ୍ଲାଟ୍ଟା ଭଡ଼ା ନେଇଗଲି ହେଲେ ତା ଯେଉଁ ଘର ଟଙ୍କା ଘର ଭଡ଼ା ଟଙ୍କା ସେଇଟା ଦେବାକୁ ମୋତେ ପକେଟକୁ ଭାରି ବାଧିଲା ବହୁତ ବାଧୁଛି ସେଥିପାଇଁ ମୁଁ ମନେ ମନେ ସ୍ଥିର କଲି ନା ଏ ଫ୍ଲାଟ୍ ମୁଁ ଛାଡ଼ିବି ବେକାର କାହିଁକି ଭଡ଼ା ଟଙ୍କା ଦେବି ଯାଉଛି ମୋ ଡାଡ଼ି ମମିଙ୍କ ପାଖରେ ମୁଁ ରହିବି ସେଥିପାଇଁ ମନସ୍ଥ କରି ମୋ ଘରକୁ ଚାଲି ଆସିଛି ମମି ହାତ ରନ୍ଧା ମୋତେ ଭାରି ଭଲ ଲାଗେ ମୁଁ ତା ହାତ ରନ୍ଧା ଖାଇବି ତୁମରି ପାଖରେ ରହିବି ହଁ ବାପା ଆପଣ ଏ ବୟସରେ ବି ଏତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣଙ୍କ ଯୋଡ଼ି ମସ୍ତ ଦେଖାଯାଉଛି ହେଲେ ଆମେ ଦେଖ ଏତେ ୟଙ୍ଗ ହେଇକି ବି ନିଜ ହାତ ରୋଷେଇ କରିବା ନାହିଁ ବାହାରୁ ଖାଅ ଏମିତି ଆମ ଦେହ ଖରାପ ବି ହେଇଗଲା ସେଥିପାଇଁ ମୁଁ କହିଲି ଚାଲ ଆମର ଯାହା ଭୁଲ ହେଇଛି ଆମେ କ୍ଷମା ମାଗିଦେବା ଆଜିଠୁ ଆମେ ଆମ ଘରେ ରହିବା ହଁ
ଆମକୁ କ୍ଷମା କରିଦିଅନ୍ତୁ ଡାଡ଼ି, ଆମେ ଆଉ ବାହାରେ ରହିବୁନି, ସେ ଫ୍ଲାଟ୍ରେ ଆଉ ରହିବୁ ନାହିଁ। ହେଇଟି ଶୁଣିଲ, ପୁଅ ବୋହୂ ତ ତାଙ୍କର ଭୁଲ ବୁଝିକି ପୁଣି ଘରକୁ ଫେରି ଆଇଲେଣି। ଏଥର ତମେ କ'ଣ କହୁଛ କୁହ। ନା ମନୋରମା, ମୁଁ ଆଉ କ'ଣ କହିବି, ଆମ ପୁଅ ବୋହୂ ଆମ ଘରକୁ ଫେରି ଆସିଛନ୍ତି। ଶୁଣ, ମୁଁ ସିନିୟର ସିଟିଜେନ୍ ମନୋରଞ୍ଜନ ମହାନ୍ତି, ଆମ ଘରେ ଯେଉଁ ନିୟମ ହବ ସମସ୍ତେ ମାନିବାକୁ ଆମେ ବାଧ୍ୟ। ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆମେ ଯିବା, ମାର୍କେଟ ଯିବା, ନିଜ କାମ ନିଜେ କରିବା, ଶରୀର ସୁସ୍ଥ ରହିବ, ରୋଗ ଆସିବ ନାହିଁ, ସବୁ ହସ ଖୁସିରେ ଆମ ପରିବାର ରହିବ। ବୟସ ଯେତେ ହେଲେ ବି ମନକୁ ଆମେ ଦୁର୍ବଳ କରିବା ନାହିଁ, ଆମ ପରିବାର ସୁଖୀ ପରିବାର।